ବର୍ତ୍ତମାନ ଆମେ ମାନେ ଶହୀଦପୁରରେ ପହଞ୍ଚିଲୁ। ଭସାଣି ଦେଖୁଥିଲୁ ମଧ୍ୟରେ ମା ଦୁର୍ଗା ବିସର୍ଜନ ହେବା ପାଇଁ ଯାଉଥିଲେ ଏବଂ ନାଚି ଝୁମି ସବୁ ଯାଉଥିଲେ ତା ସାଙ୍ଗରେ। ଆମର ଶହୀଦପୁରର ଏବେ ଭସାଣିଟା ଚାଲିଛି ବର୍ତ୍ତମାନ। ମୁଁ ଆପଣମାନଙ୍କୁ ଦେଖି ଦେଉଛି। ଫାଷ୍ଟ ଯାହା ଦେଖିଲେ ଏଇଟା ହେଉଛି ଶହୀଦପୁରର ଭସାଣି। ଏବେ ଆମେ ଯିବୁ ବିଞ୍ଝାରପୁର ରାସ୍ତାକୁ ଆମେ ଯାଉଛୁ। ଆପଣମାନେ ଦେଖିବେ କିଭଳି ଭାବରେ ପ୍ରସେସନ୍ ଚାଲିଛି, ଭସାଣି ଚାଲିଛି, ଲୋକ ବି ନୃତ୍ୟ କରୁଛନ୍ତି। ଆପଣମାନେ ଦେଖିବେ, ଦେଖନ୍ତୁ। ଆମେ ଏଇଠି ରହିକି ବ୍ଲଗ୍ କରିଥିଲୁ, ଲାଷ୍ଟରେ ଆସିଲୁ ଯେହେତୁ ପହଞ୍ଚିଗଲୁ ଆମେ ଏଇଠି ବିଞ୍ଝାରପୁରରେ। ଆପଣମାନେ ଦେଖନ୍ତୁ ଭସାଣି।